ଗର୍ଭବତୀ ମହିଳାମାନଙ୍କ ପାଇଁ ବଛା ବଛା 50ଟି ଟିପ୍ସ। ଶାରୀରିକ ସୁସ୍ଥତା ପାଇଁ ସମୟରେ ପ୍ରେଗନେନ୍ସି ଚେକଅପ୍ କରାନ୍ତୁ। ଭଲ ଡାକ୍ତର ନିୟମିତ ପରାମର୍ଶ ନିଅନ୍ତୁ। ଡାକ୍ତର କହିଥିବା ଅନୁସାରେ ଭିଟାମିନ୍ ଏବଂ ଫଲିକ୍ ଏସିଡ଼୍ ନିଅନ୍ତୁ। ସମତୁଳିତ ଖାଦ୍ୟ ଖାଆନ୍ତୁ। ସବୁଜ ପନିପରିବା, ଫଳ ଏବଂ ଦୁଗ୍ଧ ଜିନିଷ ଖାଆନ୍ତୁ। ପ୍ରତିଦିନ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। ଅଧିକ ତେଲ, ତିକ୍ତ, ଭଜା ଖାଦ୍ୟକୁ ଏଡ଼ାନ୍ତୁ। ଧୂମ୍ରପାନ, ମଦ୍ୟପାନ ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। କଫି ବା ଚାହା କମ୍ ପିଅନ୍ତୁ। ମାନସିକ ସୁସ୍ଥ ପାଇଁ ନିଜକୁ ସବୁବେଳେ ଶାନ୍ତ ଏବଂ ପଜିଟିଭ୍ ରଖନ୍ତୁ। ନିଜ ମନପସନ୍ଦ କାମ କରନ୍ତୁ। ହାଲକା ସଙ୍ଗୀତ ଶୁଣନ୍ତୁ। ଯୋଗ ବା ପ୍ରାଣାୟାମ ଡାକ୍ତରଙ୍କ ସୁପାରିଶ ଅନୁସାରେ କରନ୍ତୁ। ଅଧିକ ଚିନ୍ତା କରନ୍ତୁ ନାହିଁ। ପରିବାର ସଦସ୍ୟଙ୍କ ସହ କଥାବାର୍ତ୍ତା କରନ୍ତୁ। ଶାରୀରିକ ଚଳାଚଳ ଅଭ୍ୟାସ: ଦିନକୁ 20ରୁ 30 ମିନିଟ୍ ଚଲାବୁଲା କରନ୍ତୁ। ଡାକ୍ତର କହିଥିବା ପ୍ରେଗନେନ୍ସି ଏକ୍ସରସାଇଜ୍ କରନ୍ତୁ। ଭାରି ଜିନିଷ ଉଠାନ୍ତୁ ନାହିଁ। ହଠାତ୍ ଦୌଡ଼ି ଯାଆନ୍ତୁ ନାହିଁ। ଦୀର୍ଘ ସମୟ ଧରି ଠିଆ ହୋଇ ରୁହନ୍ତୁ ନାହିଁ। ବସିବା ବେଳେ ପିଠିକୁ ସପୋର୍ଟ ଦିଅନ୍ତୁ। ପୋଷଣ ଓ ଖାଦ୍ୟ: ପ୍ରୋଟିନ୍, ଡାଲି, ଅଣ୍ଡା ଏବଂ କ୍ଷୀର ଯଥେଷ୍ଟ ନିଅନ୍ତୁ। ଆଇରନ୍ ଏବଂ କ୍ୟାଲସିୟମ୍ ଖାଦ୍ୟ, ଶାଗ, ଛେନା, କଦଳୀ ଖାଆନ୍ତୁ। Biscuit, cold drink, junk food କମ୍ କରନ୍ତୁ। ଖାଦ୍ୟ ବହୁତ ମସଲା ନ ହେଉ। ହଜମ ହେବା ଖାଦ୍ୟ ଖାଆନ୍ତୁ। ଫଳରସ ଠାରୁ ସିଝା ଫଳ ଭଲ। ସମୟରେ ଖାଦ୍ୟ ଖାଆନ୍ତୁ। ଦୈନିକ ଦିନ ଜୀବନ: ସଫାସୁତୁରା ରୁହନ୍ତୁ। ଭିଡ଼ ଏବଂ ଦୁର୍ଗନ୍ଧିତ ଜାଗା ଏଡ଼ାନ୍ତୁ। ଦୀର୍ଘ ସମୟ ଯାତ୍ରା କମ୍ କରନ୍ତୁ। ରାସାୟନିକ ସାମଗ୍ରୀ, ବ୍ଲିଚ୍, ଷ୍ଟ୍ରଙ୍ଗ ପରଫ୍ୟୁମ୍ ଠାରୁ ଦୂରେଇ ରୁହନ୍ତୁ। ପ୍ରେଗନେନ୍ସି ସମ୍ବନ୍ଧୀୟ ପୁସ୍ତକ ପଢ଼ନ୍ତୁ। ମୋବାଇଲ ଏବଂ କମ୍ପ୍ୟୁଟର ଦୀର୍ଘ ସମୟ ନ ଦେଖନ୍ତୁ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ସେୟାର କରିଦେବେ।